ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ଛାଡ଼ିଗଲା, ଏବେ ବଢ଼ିବ ଥଣ୍ଡା, 3 ଦିନ ପ୍ରବଳ କୁହୁଡ଼ିର ସମ୍ଭାବନା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ଅଧିକରୁ ଅଧିକ ରହିଛି ଏବଂ ଶୀତର ପ୍ରକୋପ କେତେ ବଢ଼ିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ। ତ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପ୍ଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ ଥଣ୍ଡା ପରିବେଶ ସୃଷ୍ଟି କରିଛି। ବର୍ଷା ଛାଡ଼ିଗଲେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ଆସନ୍ତା 6 ଓ 7 ତାରିଖ ପାଗରେ ପରିବର୍ତ୍ତନ ହେବ। ଶୁଖିଲା ପାଗ ସାଙ୍ଗକୁ ସର୍ବନିମ୍ନ ପାରଦ ଆହୁରି 4ରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ। ବଣ ପାହାଡ଼ ଅଞ୍ଚଳରେ ପ୍ରବଳ ଥଣ୍ଡା ଦେହମୁଣ୍ଡ ଥରାଇଦେବ। ତେବେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ କୁହୁଡ଼ିର ସମ୍ଭାବନା ରହିଛି। ରବିବାର କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ସୋମବାର ଓ ମଙ୍ଗଳବାର ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା 2ଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟରେ ଯାନବାହନ ଚଳାଇବା ବେଳେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଶନିବାର ବାଲେଶ୍ୱରରେ 22.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 6.9 ମିଲିମିଟର, କଟକରେ 6.2 ମିଲିମିଟର, ପାରାଦୀପରେ 4.4 ମିଲିମିଟର, ଭୁବନେଶ୍ୱରରେ 12.3 ମିଲିମିଟର, ପୁରୀରେ 2.7 ମିଲିମିଟର, ଅନୁଗୁଳରେ 12.6 ମିଲିମିଟର, କେନ୍ଦୁଝରରେ 14.8 ମିଲିମିଟର, ସୁନ୍ଦରଗଡ଼ରେ 4 ମିଲିମିଟର, ତାଳଚେରରେ 58 ମିଲିମିଟର, ବଲାଙ୍ଗୀରରେ 5 ମିଲିମିଟର, କୋରାପୁଟରେ 3.4 ମିଲିମିଟର, ଫୁଲବାଣୀରେ 9.4 ମିଲିମିଟର, ତିତଲାଗଡ଼ରେ 6 ମିଲିମିଟର ବର୍ଷା ହୋଇଛି। ବର୍ଷା ସତ୍ତ୍ୱେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ସୋମବାରଠାରୁ ରାଜ୍ୟରେ ଶୀତ ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।